25। 25,000। ତୁ ତାଠୁ 25,000 ଟଙ୍କା ନେଇଛୁ? ଆଜ୍ଞା। ତା ପଇସା ଫେରଉନୁ କାହିଁକି? ଆଜ୍ଞା। କେତେ ଆଜ୍ଞା ଆଜ୍ଞା ହଉଛୁ, କେବେ ଫେରେଇବୁ କହୁନୁ କାହିଁକି? ଆଜ୍ଞା ଦେଖନ୍ତୁ, ମୁଁ ଅସୁବିଧାରେ ପଡିଥିଲି ବୋଲି ନିତ୍ୟାନାଠୁ 25,000 ଟଙ୍କା ଆଣିଥିଲି। ତାଙ୍କର ଯେହେତୁ ସୁବିଧା ଥିଲା, ସେ ମତେ 25,000 ଟଙ୍କା ଦେଇଥିଲେ। କିନ୍ତୁ ମୁଁ ଭାବିଥିଲି କଣ, ମୋର ସୁବିଧା ହେଇଗଲେ ମୁଁ ସୁବିଧା କରିକି ନିତ୍ୟାନାଙ୍କର 25,000 ଟଙ୍କା ଫେରେଇଦେବି। କିନ୍ତୁ ମୋର ତ ଆଜ୍ଞା ଆଜି ପର୍ଯ୍ୟନ୍ତ ସୁବିଧା ହେଇପାରୁନି। ମୁଁ ଆଜି ବି ସେମିତି ଅସୁବିଧା ଭିତରେ ଗତି କରୁଛି। କିନ୍ତୁ ତା ଭିତରେ ନିତ୍ୟାନାଙ୍କର ଅସୁବିଧା ପଡିଛି, ଯୋଉଥିପାଇଁ କି ସେ ମତେ 25,000 ଟଙ୍କା ମାଗିଛନ୍ତି। କିନ୍ତୁ ମୁଁ ସିନା ଅସୁବିଧା ଭିତରୁ ସୁବିଧାକୁ ଗଲେ ତାଙ୍କ 25,000 ଟଙ୍କା ଫେରେଇବି। ମୋର ତ ଏବେ ଅସୁବିଧା ଚାଲିଛି, ମୁଁ ଆଜ୍ଞା କେମିତି 25,000 ଟଙ୍କା ତାଙ୍କୁ ଫେରେଇବି? ଓହୋ, ସୁବିଧା। ତୁ ଏତେ ସୁବିଧା ଅସୁବିଧା ଦେଖା ନା, ତୁ କେବେ ତା ଟଙ୍କାଟା ଫେରେଇବୁ କହୁନୁ? ଆଜ୍ଞା। ପୁଣି ଆଜ୍ଞା। ପଇସାଟା କେବେ ଫେରେଇବୁ କହ। ଆଜି ତ ଆଜ୍ଞା ହେଇଗଲା 22 ତାରିଖ, କାଲି 22, 23, 24, 26, 27 ମୁଁ ରହୁନି। 28 ତାରିଖ ସୋମବାର, ମଙ୍ଗଳବାର, ବୁଧବାର ମୁଁ ଯାଉଛି ପୁରୀ ଟିକେ ଆଜ୍ଞା ଯାଉଛି। ଶୁକ୍ରବାର ଦିନ ବ୍ୟାଙ୍କ ହଲିଡେ, ଛୁଟି ରହୁଛି, ହବନି। ଗୁରୁବାର ଦିନ ତ ଆଜ୍ଞା ପଇସା ଦେଇ ହବନି। ଶନିବାର ଦିନ ମୁଁ ଆଜ୍ଞା ପିକନିକ ଯାଉଛି। ରବିବାର ଦିନ ସନ୍ଧ୍ୟା ହେଇଯିବ ଫେରୁ ଫେରୁ। ଓହୋ, କେବେ ଫେରେଇବୁ କହ? ମୁଁ ଆଜି ସନ୍ଧ୍ୟାରେ ଆଜ୍ଞା ଦେଇଦେବି। ଠିକ ଅଛି, ଆଜି ସନ୍ଧ୍ୟାରେ ନିହାତି ପଇସା ଦବୁ। ଆଜ୍ଞା। ନିତ୍ୟା, ସନ୍ଧ୍ୟାରେ ସେ ପଇସା ଫେରେଇବ, ସେ ଅନୁସାରେ ସେ କଥା ଦଉଛି। ଠିକ ଅଛି। ଆରେ, ସୂର୍ଯ୍ୟଟା ଖୁବ୍ ଉଠେଇଗଲା କି? ପାଗା ପୁଣି ପଇସା ଦବ। ତାହେଲେ କଥା ତୁଟିଲା। ଆଜ୍ଞା। ପାଗା ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000 ଟଙ୍କା ଧାର ନେଇଛି, ଆଉ ସେ ପଇସା ସେ ସନ୍ଧ୍ୟା ସୁଦ୍ଧା ଫେରେଇବ। ତେଣୁ ଏଇଠାରେ ସଭା ଭଙ୍ଗ କରାହେଲା। କଣ ହେଲା? ନିତ୍ୟାନାର ପଇସା କ୍ଲୋଜ, ତାର କ୍ଲିୟର କରିଦେଲି। କାହିଁ ଆଉ। ସବୁ ଦେଇଦେଲ? ହଁ, 25,000 ଦେଇଦେଲି। ଖାଲି ବାକି ରହିଲା ସେ ନୃସିଂହ ତପନ ରହିଲା, ତାଙ୍କର ଦେଇଦେଲା ପରେ ସରିଲା। ମତେ ଆଉ କେହି ଏମିତି କହିବାକୁ ନଥିଲେ। ସମସ୍ତେ ଗୋଟେ ଠକ ଠକ କହିବେ, ମତେ ବି ନିଜକୁ ଖରାପ ଲାଗୁଛି। ହଉ ହଉ ହଉ। ହଉ, ତମେ ବଢାବଢି କର, ମୁଁ ଟିକେ ଯାଇକି ଫ୍ରେଶ ହେଇଯିବି। କଣ ଏ ଲୋକ, ସକାଳେ କହିଲେ ଗୋଟେ କୋବିଟେ ଆଣ, କହିଲେ ବିଷ ଖାଇବାକୁ ମୋ ପାଖରେ ପଇସା ନେଇ, ପୁଣି 25,000 ଟଙ୍କା ଦେଇଦେଇ ପଳେଇ ଆସିଲେ। କଣ ହେଇଥିବ? ପାଗା ସର୍ବସମ୍ମୁଖରେ ମାନିଲା ଯେ ନିତ୍ୟାଠୁ ସେ 25,000 ଟଙ୍କା ଧାର ନେଇଛି, ଆଉ ସେ ପଇସା ସେ ସନ୍ଧ୍ୟା ସୁଦ୍ଧା ଫେରେଇବ। ତେଣୁ ଏଇଠାରେ ସଭା ଭଙ୍ଗ କରାହେଲା। ଏ ପାଗା ପଇସା ଦବା ପିଲା ନୁହଁ, ଏ ରାଜି ହେଲା କେମିତି କିରେ? ଆରେ, ପାଗାର ଏଇଟା ଫାଷ୍ଟ ଏଣ୍ଟ୍ରି, ସେକେଣ୍ଡ ଏଣ୍ଟ୍ରିଟା ଦେଖିନୁ? ପୁରା ଫାୟାର। ପାଗା ଝୁକେଗା ନାଇଁ ସାଲା। ନା, ତୁ କଣ କହିବୁ ପାଗା? କଣ ଆଉ ଆଜ୍ଞା କହିବି, ସବୁ ତ ଆପଣ କହିଲେ, ମୁଁ ଆଉ କଣ କହିବି? ଯଦି ମୋ ତରଫରୁ ମୁଁ ଆଜ୍ଞା କିଛି କହିବି, ତାହେଲେ ଦେଖନ୍ତୁ ଆଜ୍ଞା, ଆଜି ସିନା ଅସୁବିଧାଟା ପଡିଲା ବୋଲି ନିତ୍ୟାନାର ମୋର ସମ୍ପର୍କଟା ଖରାପ ହେଇଗଲା, କିନ୍ତୁ ଦିନେ ଆମେ ବି ଦି ଜଣ ଭାଇ ଭାଇ ହେଇକି ମିଶୁଥିଲୁ। କିନ୍ତୁ ଯଦି କହିବି ମୁଁ, ତାହେଲେ ନିତ୍ୟାନାର ଅନୁମତି ନେଇକି ଆଜ୍ଞା କହିବି, ନହେଲେ ସେମିତି ଆଜ୍ଞା ମୁଁ କହିପାରିବିନି। ମତେ ତ ଏବେ ଦେଖ। କଣ କହୁଛୁ ନିତ୍ୟା, ସେ କହିବ? ହଉ, ଠିକ ଅଛି, କହୁ। ସେ କଣ କହିବ କହୁ। ହଉ, କହ। ଆଜ୍ଞା, ଆଜି ଗୋଟେ ଏତେ ଛୋଟ କଥା ମତେ କହିବାକୁ ନିଜକୁ ଲାଜ ଲାଗିଲେ ମୁଁ କହିବାକୁ ବାଧ୍ୟ ଏଇଥିପାଇଁ ହଉଛି, କାରଣ ନିତ୍ୟାନା ଆଜ୍ଞା ସମ୍ପର୍କ ଆଉ ଦେଖିଲେ ଆଜ୍ଞା, ଏଇ ନ୍ୟାୟ ସଭାଟି ଯଦି ସିଏ ଆଗରୁ ପକେଇ ଦେଇଥାନ୍ତା, ତାହେଲେ ସେ ତା ପଇସା ପାଇଯାଇଥାନ୍ତା। କିନ୍ତୁ ସେ ନ ପକେଇକି ଅମୁ ଭାଇ, ଜୟନ୍ତ ଭାଇ, ଫକୀର ଭାଇ, ବଜାର ସାରା ଆଜ୍ଞା ବୁଲି ବୁଲି ମୋ ନାଁରେ ପ୍ରକଟ କଲା କଣ ଯେ ମୁଁ ନିତ୍ୟାନା ପଇସା ଖାଇଯାଇଛି। ଆଜ୍ଞା, ମୁଁ ଯଦି ଆଜି ସନ୍ଧ୍ୟାରେ ତାକୁ 25,000 ଟଙ୍କା ଫେରେଇ ଦଉଛି, ସିଏ ତ ତାଙ୍କ ପଇସା ଫେରି ପାଇଲେ। ଆଜ୍ଞା, ମୁଁ କଣ ମୋ ଇଜ୍ଜତ ଆଉ ଫେରି ପାଇବି? ନାଇଁ ନାଇଁ ଆଜ୍ଞା, କଥାଟା ଶୁଣନ୍ତୁ। ତୁ ଯଦି ମତେ ଭଲରେ ପଇସାଟା ଦେଇ ଦେଇଥାନ୍ତୁ, ମୁଁ କାହିଁକି ଆଜ୍ଞା ପାଞ୍ଚ ଲୋକ ଆଗରେ କହିଥାନ୍ତି? ନା, ଠିକ। ଆଚ୍ଛା, ତୋ ଇଜ୍ଜତ ଏଇ ବଡ ହେଇଗଲା ତୋ ପାଇଁ। ତୁ ପଇସାଟା ନେଇ ମତେ ଫେରୁନ, ଆପଣ ଚିନ୍ତା କରନ୍ତୁ, ମୁଁ କାହିଁକି ଯାଇଥାନ୍ତି କାହା? ଏଇଥିରୁ ଜଣା ପଡିଲା ମୁଁ ମୋର ଇଜ୍ଜତ ଆଜ୍ଞା ଆଉ ଫେରି ପାଇବିନି। କିନ୍ତୁ ସେ ସପକ୍ଷରେ ନିତ୍ୟାନାର ଚରିତ୍ର ବିଷୟରେ ଆଜ୍ଞା ମୁଁ କିଛି କହିବି, ଯଦି ତାଙ୍କର ଅନୁମତି ଥିବ। ହଉ, ସେ କହୁ। ହଉ, ସେ କହୁ, କଣ କହିବୁ କହୁ। କଥା ପଡିଛି ବୋଲି ମୁଁ କହୁଛି, ନହେଲେ ମୁଁ ଏତେ ଛୋଟ କଥା କହେନି। ନିତ୍ୟାନା ମଦ ପିଇକି ଭାଉଜଙ୍କୁ କଣ ମରାମରି କଲା, ବାଡାବାଡି କଲା, ଭାଉଜ ରାଗିକି ବାପ ଘରକୁ ପଳେଇଲେ। ଆଚ୍ଛା, ନିତ୍ୟାନା ସେ 8-10 ଦିନ ଆମ ଘରେ ଖାଇଲେ। କୋଉଦିନ ଭାତ ଡାଲି ମାଛ, ନହେଲେ କୋଉଦିନ ମାଛ ଭାତ ଡାଲି, ନହେଲେ କୋଉଦିନ ଭାତ ଡାଲି ମାଛ, କୋଉଦିନ ଡାଲି ଭାତ ମାଛ ଭଜା, ନହେଲେ ମାଛ ତରକାରୀ, କୋଉଦିନ ମାଛ ତରକାରୀ ହଉ, ମାଛ ଭଜା, ଭାତ ଡାଲି। ଓହୋ, ଆଗକୁ ଯା ହେ, ମାଛ ଭାତ ରହିବୁ ନା କଣ? ଆଜ୍ଞା। କଣ କହୁନ? ସେଟା ହେଲେ ଆଜ୍ଞା ପ୍ଲେଟ ହଉଛି ଆଜିକା ଡେଟରେ ହୋଟେଲ ପ୍ରାଇସ୍ ଦେଖିଲେ 80 ଟଙ୍କା ହଉଛି। 10-12 ଦିନ ଯୋଉ ଖାଇଲା ସେ ବାବଦରେ ଆଜ୍ଞା କେତେ ଯାଉଛି? 800 ଟଙ୍କା। ଆଜ୍ଞା ସେଇ ପଇସା କଣ ମୋର ପଇସା ନୁହଁ? ମୁଁ ଆଜି ପର୍ଯ୍ୟନ୍ତ କେବେ ନିତ୍ୟାନାକୁ ସେ ପଇସାର ହିସାବ ମାଗିଛି? ମାଗିନି ଆଜ୍ଞା। ଆଉ ଗୋଟେ କଥା, ଏ ଲୋକଟି ଆଖପାଖ ଗାଁରେ ଯୋଉଠି ଯାତ୍ରା ପଡିବ ମତେ କହିବ ଦେଖିବାକୁ ଯିବା। ଘରୁ ପଇସା ଆଣିଲେ ଭାଉଜ ପାଟି କରି ବାଡେଇବେ ବୋଲି ନିତ୍ୟାନା ମତେ କହିବ ତୁ ପଇସା ଆଣିଥା, ଆମେ ଯାତ୍ରା ଦେଖିବାକୁ ପଳେଇବା, ସକାଳେ ମତେ ପଇସା ତତେ ମୁଁ ଫେରେଇ ଦେବି। କିନ୍ତୁ ଆଜ୍ଞା ଯାତ୍ରା ବୁଲିକି ଦେଖିବୁ, ଯେତିକିବେଳେ ମେଲୋଡି ସରିଯିବ, ନଗଳା ମୁକୁଳା ନାଚ ସରିଯିବ, ଇଏ ଆଉ ବହି ଦେଖିବନି। ଏ ଲୋକ କହିବ ଚାଲ ଘରକୁ ପଳେଇବା। ଆଚ୍ଛା ଇଏ କୋଉ ଉଦ୍ଦେଶ୍ୟରେ ସେଠିକି ଯାଉଛି ଯାତ୍ରା ଦେଖିବାକୁ? ଏଠି ଭଦ୍ର ସମାଜରେ ଏ କଥା କହିବା କଥା ଆଜ୍ଞା? ଆଜ୍ଞା ମୁଁ କାହିଁକି ମନା କରୁଛି? ମୋର ଆଜ୍ଞା ଯାହା ମତେ ରୁଚୁଛି ମୁଁ ଦେଖୁଛି, କଣ ମୁଁ ଦେଖିବା ଖରାପ ଆଜ୍ଞା? ରୁହ, କଣ କହୁଛି ଦେଖିବା, ରୁହ। ସେ କଥା ବି ଛାଡି ଦିଅନ୍ତୁ ଆଜ୍ଞା। ଖଣ୍ଡଗିରି ଯାତ୍ରା ପଡିଥିଲା, ନିତ୍ୟନାକୁ ମୁଁ କହିଲି ନିତ୍ୟନା ଚାଲ ଯାତ୍ରା ଦେଖିବାକୁ ଯିବା, ମନା କରିଥିଲେ। କହିଲେ ନା ମୁଁ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯିବିନି, ସେଠି ମତେ ଉଷୁମ ମିଳିବନି, କାହିଁକି ନା ବ୍ୟାନ୍ ହେଇଛି। କଣ ସେ ଭାଉଜ ଭାଉଜ କିଏ ସବୁ ତାକୁ ବ୍ୟାନ୍ କରାହେଇଛି। ଆରେ ତମେ ତ ଯାତ୍ରା ଲେଖିବା ଲୋକ, ଯାତ୍ରା ଦେଖିବ, ତମେ ଉଷୁମ କଣଟା ଦେଖିବ ସେଠି? ଆଜ୍ଞା ମୁଁ ତାଙ୍କ ଫ୍ୟାନ୍ ଆଜ୍ଞା, ସିଏ ଯୋଉଠି ଆସିବେ ମୁଁ ସେଇଠିକି ଯିବି। ଖଣ୍ଡଗିରି ତାଙ୍କ ବ୍ୟାନ୍ ହେଇଛି, ସେ ଆସିବେନି, ମୁଁ କାହିଁକି ଯିବି ସେଠି? ମୁଁ ଆଜ୍ଞା ସିଏ କହିଲା ବେଳେ ମୁଁ କିଛି କହୁନଥିଲି ଆଜ୍ଞା। ସିଏ କାହିଁକି କାହିଁକି ସେ କହୁ ଏଇ କଥା ଏଠି ସବୁ ଅଲଗା। ନାଇଁ ନାଇଁ, ତୁ ଯେତେବେଳେ କହୁଥିଲୁ ସେତେବେଳେ ସବୁ ଶୁଣିଛି ନା ଚୁପକିରେ, ଏବେ ସେ କହିବ ଆଉ ତୁ ଶୁଣିବୁ। ମୁଁ ତ ଆଜ୍ଞା ଅନୁମତି ନେଇ କହୁଛି ନା। କହ କହ ଆଜ୍ଞା। ଆଚ୍ଛା ତମେ କଣ ତାକୁ ଦେଖିବାକୁ ଯାଉଛ ନା ଗୋଟେ କଳାକୁ ଦେଖିବାକୁ ଯାଉଛ, ଗୋଟେ ଅଭିନୟ?